ବ୍ଲକରେ ନାହାନ୍ତି ଶିକ୍ଷା ଅଧିକାରୀ, ବର୍ଷେ ହେବ ଖାଲି ପଡିଛି ପଦବୀ, ଡେପୁଟେସନରେ ଆସି କାର୍ଯ୍ୟ ତୁଲାଉଛନ୍ତି ଅନ୍ୟ ବ୍ଲକର ଶିକ୍ଷା ଅଧିକାରୀ, ତାହା ବି ତିନି ମାସ ହେବ ବନ୍ଦ। ଏହେଉଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ। ଏଠି କାର୍ଯ୍ୟାଳୟ ଖୋଲା ଅଛି କିନ୍ତୁ ଚେୟାର ଗୁଡ଼ିକ ଖାଲି ପଡିଛି, କାରଣ ଏଠାରେ ମୁଖିଆ ନଥାଇ ଚାଲିଛି ବିଭାଗ, ତାହା ବି ମାସେ କି ଦୁଇ ମାସ ନୁହେଁ। ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ନାହାନ୍ତି ସ୍ଥାୟୀ ବିଇଓ। 2020 ମସିହା ମଧ୍ୟଭାଗରୁ ଖାଲି ପଡିଥିବା ବେଳେ ଏଯାବତ୍ ସ୍ଥାୟୀ ବିଡିଓ ନିଯୁକ୍ତି ହୋଇପାରିଲେ ନାହିଁ। ଅନ୍ୟ ବ୍ଲକର ବିଇଓ ବେଳେବେଳେ ଦାୟିତ୍ୱ ତୁଲାନ୍ତି କିନ୍ତୁ ତିନି ମାସ ହେବ ତାହା ବି ହେଉନାହିଁ, ଯାହାଫଳରେ କାର୍ଯ୍ୟାଳୟରେ କାମ ପଡି ରହୁଛି। ଅନ୍ୟପଟେ କର୍ମଚାରୀମାନେ ମଧ୍ୟ ଉପସ୍ଥିତ ରହୁନାହାନ୍ତି, ତେଣୁ ଛାତ୍ରଛାତ୍ରୀ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହେଉଥିବା ଅଭିଯୋଗ ହୋଇଛି। ବିଓ ନାହାନ୍ତି, ଆମର ପଇସା ଯେଉଁଟା ଆସିଥିଲା ଡିଷ୍ଟ୍ରିକ୍ଟରୁ ସେଇଟା ଉଠିପାରିଲା ନାହିଁ, ପ୍ରୋଗ୍ରାମଟା କରାହେଇପାରୁନି। ମୁଁ ବି କିଏ କହିପାରିବେ କି? ମୁଁ ତ ଆମ ଏବିଓ ସାର୍ଙ୍କୁ, ଆମ ଡିଷ୍ଟ୍ରିକ୍ଟକୁ, ସମସ୍ତଙ୍କୁ ଜଣାଇଛି ଆମର ନାହାନ୍ତି ବିଓ, କେମିତି ପ୍ରୋଗ୍ରାମ ହେବ। ଆମ ଡିଷ୍ଟ୍ରିକ୍ଟର ଆଇ ଡି କୋଡିନେଟର ଆମ ଯିଏ ଆମ ଉପରେ ଯିଏ ଅଛନ୍ତି ତାଙ୍କୁ ଜଣାଇଲି, କହିଲେ ତମେ ଯେମିତି ପାରୁଛ ସେମିତି କର, ମାନେ ଯେଉଁଟା ସୁବିଧା ହେଇପାରିବ। ସେ କହିଲେ ମୋତେ ଏମିତି, ମୁଁ କହିଲି ସୁବିଧା ହେଇପାରୁନି, ଆମେ ପଇସା ନା କେମିତି ହାତରୁ ଖର୍ଚ୍ଚ କରିପାରିବା କି? ଆମେ ତ 10,000 ଟଙ୍କା ଦରମା ପାଉଛୁ, ଆମେ 10,000 ଟଙ୍କା ଖର୍ଚ୍ଚ କରି ପ୍ରୋଗ୍ରାମଟେ କରିପାରିବି? କାହିଁକି ଏଠାରେ ଅଧିକାରୀମାନେ କାର୍ଯ୍ୟରେ ଯୋଗ ଦେଉନାହାନ୍ତି ତାକୁ ନେଇ ଉଠିଛି ପ୍ରଶ୍ନ। ଏ ସମସ୍ୟା ନେଇ ଉପରିସ୍ଥ ଅଧିକାରୀଙ୍କୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଶୂନ। ସେପଟେ ଆମ ପାଖରେ ସମସ୍ୟାର ସମାଧାନ କ୍ଷମତା ନାହିଁ, କେବଳ ନୂତନ ବିଇଓ ନିଯୁକ୍ତି ହେଲେ ହିଁ ସମସ୍ୟାର ସମାଧାନ ହୋଇପାରିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଏ ବିଇଓ। ବର୍ତ୍ତମାନ ମୁଖ୍ୟ ସମସ୍ୟା ହେଲା, ଦୁଇ ମାସ ହେଲା ଆମେ କେହି ହେଲେ କୌଣସି ବର୍ଗର ଶିକ୍ଷକଙ୍କର ଦରମା ହୋଇପାରୁନି, ନା SS ନା JT ନା JTC କାହାର ବି ଦରମା ହୋଇପାରୁନି, ରେଗୁଲାର ଟିଚରମାନଙ୍କର ମଧ୍ୟ ଦରମା ହୋଇପାରୁନି। ତାର କାରଣ ହେଉଛି ଆମର ଏଠି ବିଓ ନାହାନ୍ତି, ବିଓ ନଥିବା ଯୋଗୁଁ ଡ୍ରଇଂ ଡିସପର୍ସିଂ ପାୱାର କେଉଁ ଏବିଓଙ୍କୁ ମଧ୍ୟ ଦିଆଯାଇପାରୁନାହିଁ, ଯାହାଫଳରେ କି ଆମର ଦରମା ଦୁଇ ମାସ ହେଲା ଆମେ ପାଇପାରୁନାହୁଁ। ଆମର ପ୍ରଥମ ଦାବି ହେଉଛି ଯେ ମାସକୁ ମାସ ଠିକ୍ ରୂପେ ବି ଦରମା କେବେ ବି ହେଉନି, ସବୁ ବ୍ଲକରେ ହେଲା ବେଳେ ବି ଆମର ତ 10-12 ଏମିତି ଆକା ହେଉଛି, ଏକକୁ ଏକ ଦରମା ଆମେ କେବେ ପାଇପାରୁ ନାହୁଁ ପ୍ରଥମତଃ। ତ ଏବେ ଯଦି ଆସନ୍ତି କିଏ ତାହେଲେ କରିପାରନ୍ତି ଏକକୁ ଏକ, ତାହେଲେ ଆମେ ଜାଣିବୁ ଯେ ଦରମାଟା ମିଳିଲା ଭଳି ଲାଗିବ। 15-10 ଏମିତି ତାରିଖରେ ମିଳିଲେ ଏ ମାସର ନାହିଁ ସେ ମାସର ନାହିଁ ଏମିତି ହୁଏ। ହଁ, ଏ ବିଷୟରେ ଅବଗତ କରିବାକୁ ଆମର ଯେଉଁ ରହିଛନ୍ତି ଲେଖା ହେଉଛି ସମସ୍ତଙ୍କୁ ଦିଆଯାଇଛି, DO କଲେକ୍ଟର ସବୁଙ୍କୁ ଜଣାଯିବ। ଆଉ ଦାବି ବାରମ୍ବାର ଉପସ୍ଥାପନ କଲା ଫଳରେ ଆମର ଦାବି ଯେତେବେଳେ ପୂରଣ ନହେଲା ଆମେ ବସି ଏଠି ଦାବି କରିବା ପାଇଁ ବାଧ୍ୟ ହେଲୁ। ଏଠିକି ସ୍ଥାୟୀ ବିଇଓ ଜଣଙ୍କୁ ଦିଆଯାଏ, ତାହେଲେ ଅଫିସ ପରିଚାଳନା, ବିଦ୍ୟାଳୟ ତଦାରଖ, ଅନ୍ୟାନ୍ୟ କାର୍ଯ୍ୟ, ଶିକ୍ଷକମାନଙ୍କ ଦରମା ଦେବା, ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ହୋଇପାରିବ। ଦୀର୍ଘଦିନ ଧରି ବ୍ଲକର ଶିକ୍ଷା ବିଭାଗରେ ବିଇଓଙ୍କ ପଦବୀ ଖାଲି ପଡିଛି, ଛାତ୍ରଛାତ୍ରୀ, ସେମାନଙ୍କ ଅଭିଭାବକ ଓ ଶିକ୍ଷକ ଶିକ୍ଷୟିତ୍ରୀ ବିଭିନ୍ନ ସୁବିଧା ସୁଯୋଗରୁ ବଞ୍ଚିତ ହୋଇ ହଇରାଣ ହେଉଛନ୍ତି। ସ୍ଥାନୀୟ ବିଧାୟିକା ଏ ସମସ୍ୟାରେ ହସ୍ତକ୍ଷେପ କରି ସମାଧାନ କରିବାକୁ ସାଧାରଣରେ ଦାବି ହୋଇଛି। ଗଞ୍ଜାମ କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।